ସେଇଟା ହେଇପାରିବନି, ସେଇଟା ହେଇପାରିବନି। ତହସିଲଦାର ଅଛନ୍ତି ଆମମାନଙ୍କର ସେବାରେ, ଆମମାନଙ୍କର ସେବାରେ ସିଏ ଯାହା କରିବେ, ଆମକୁ ଛାଡ଼ିକି ସିଏ ତାଙ୍କର ମନମୁଖୀ କିଛି କରିପାରିବେନି। ଆମେ ଚାହିଁଲେ, ଆମେ ଚାହିଁଲେ ଏଠି ବର୍ଷ ବର୍ଷ ଆମେ ଧାରଣା ଦେବୁ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ପଞ୍ଚାୟତ ଭୀମରାଜପୁର ଗ୍ରାମବାସୀମାନେ ବାଲି ବୁଝାଇ ଭାରିଯାନ ଚଳାଚଳକୁ ବିରୋଧ କରିଛନ୍ତି, ଯାହାକି ଭୀମରାଜପୁରଠାରେ ଏକ ବାଲିଘାଟକୁ ସରକାରୀ ସୂତ୍ରରେ ନିଲାମ ଦିଆଯାଇଥିବା ବେଳେ ବାଲିଘାଟରୁ ବାଲି ଚାଲାଣ ପାଇଁ ସରକାରୀ ରାସ୍ତା ଥିଲେ ମଧ୍ୟ ବାଲି ବୁଝାଇ ଗାଡ଼ିଗୁଡ଼ିକ ସ୍କୁଲ ଖେଳ ପଡ଼ିଆକୁ ରାସ୍ତା ଭାବରେ ବ୍ୟବହାର କରୁଥିବାରୁ ନିରାପତ୍ତା ଦୃଷ୍ଟିରୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏହାକୁ ବିରୋଧ କରିଛନ୍ତି। ତେବେ ଗ୍ରାମବାସୀମାନଙ୍କ ଅଭିଯୋଗକୁ ଭିତ୍ତି କରି ସାଲେପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ସମସ୍ୟାକୁ ପରଖିଥିଲେ। ହଁ, ଠିକ୍ କହିଛନ୍ତି, ଏଇଟା ଆମର ଏ ଅଞ୍ଚଳର ଅଧିବାସୀମାନେ ବାଲିକି ବିରୋଧ କରୁନାହାନ୍ତି। ବାଲି ଘାଟ ଯେଉଁ ଦେଉଛନ୍ତି ସରକାର ଲିଗାଲି ସେଇଟା ଅଛି, କିନ୍ତୁ ଆମେ ତା ବିରୋଧରେ କେବେ ଯାଇନୁ କି ବାଲି ବିରୋଧରେ କେବେ କିଛି କହିନୁ। କିନ୍ତୁ ସରକାର ଏବଂ ବାଲିଘାଟର ଯେଉଁ ତହସିଲଦାର ଯେଉଁ ମହୋଦୟ ଦେଇଛନ୍ତି, ଆମର ଯେଉଁ ସ୍କୁଲ ରାସ୍ତାରେ, ସେଇଟା ସ୍କୁଲ ପ୍ରପର୍ଟି, ଏଇଟା ଗାଁବାଲାଙ୍କର ଡୋନେଟ୍ କରାହି ସ୍କୁଲରେ ମାନେ ପ୍ରପର୍ଟି ଦେଇଛନ୍ତି ସ୍କୁଲକୁ। ତେଣୁ ଏଠି ସ୍କୁଲରେ ଯେଉଁ ପ୍ରପର୍ଟି ଅଛି, ଯେଉଁ ବାଟେ ବାଲିଘାଟ ନେବା ପାଇଁ ଚାହୁଁଛନ୍ତି, ସେଠି ବହୁତ ପିଲା ଖେଳାଖୋଳି କରୁଛନ୍ତି ଏବଂ ସେଠି ଜୀବନ ପ୍ରତି ବିପଦ ଅଛି। ତେଣୁ ଆମେ ସ୍କୁଲ ପ୍ରପର୍ଟି ଜାଗାରେ ବାଲିଘାଟ ଆଉ ଛାଡ଼ିବୁନୁ। ଆପଣ ସରକାରକୁ କ'ଣ ନିବେଦନ କରିବେ? ସରକାର ତ ରାଜସ୍ୱ ପାଇଁ ବାଲିଘାଟକୁ ଦେଉଛନ୍ତି, ଆପଣ ବିରୋଧ କରୁଛନ୍ତି, ତେଣୁ ସରକାରକୁ ଆପଣଙ୍କର କ'ଣ ଟ୍ରେନିଂ ରହିବ? ସରକାରଙ୍କୁ ମୁଁ ଏତିକି ମୁଁ ଅନୁରୋଧ କରିବି, ଆମର ତହସିଲଦାର ମହୋଦୟଙ୍କୁ, କଲେକ୍ଟର ମହୋଦୟଙ୍କୁ ଏବଂ ଆମର ଯେଉଁ ଉପର ଅଫିସରମାନେ ଅଛନ୍ତି, ତେଣୁ ସେମାନେ ସରକାରୀ ଜାଗା ଦେଖି ସେ ବାଲିଘାଟ ଉଠାନ୍ତୁ। ଆମର ସେଥିରେ କିଛି କହିବାର ନାହିଁ କି କ୍ଲେମ୍ କରିବାର ନାହିଁ କି ରୋକିବାର ନାହିଁ, କିନ୍ତୁ ଆମର ସ୍କୁଲ ଜାଗାରେ ଉଠାନ୍ତୁ ନାହିଁ। ସେପଟେ ଗ୍ରାମବାସୀମାନଙ୍କର କହିବା କଥା ଯେ ଆମେ ବାଲିଘାଟ କି ସରକାରଙ୍କ ରାଜସ୍ୱକୁ ବିରୋଧ କରୁନାହୁଁ, ବରଂ ଖେଳପଡ଼ିଆ ମଧ୍ୟ ଦେଇ କରିଦେଇଥିବା ରାସ୍ତାକୁ କୋମଳମତି ଛାତ୍ରଛାତ୍ରୀଙ୍କ ନିରାପତ୍ତା ପାଇଁ ଭାରିଯାନ ଚଳାଚଳକୁ ବିରୋଧ କରୁଛୁ। ତେବେ ଯଦି ଆମ ନିରାପତ୍ତାକୁ ଗୁରୁତ୍ୱ ନ ଦେଇ ଏହି ରାସ୍ତାରେ ବାଲି ଚାଲାଣ ହୁଏ, ତାହେଲେ ଆମେ ବାଲିଗାଡ଼ି ଆଗକୁ ଡେଇଁ ଜୀବନ ହାରିଦେବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଆମର ଏଠି ସାଧାରଣତଃ ରାସ୍ତାଟା ଦୀର୍ଘ ଦିନ ପରେ ରାସ୍ତାଟା ହେଇଛି, ଯେଉଁଟା ଆମ ଗାଁକୁ ଗୋପୀନାଥପୁରକୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିଲା, ତେଣୁ ଦୀର୍ଘ ଦିନ ପରେ ବହୁତ ପରିଶ୍ରମ ପରେ ଗାଁବାଲାଙ୍କର ଏଇଟା ହେଇଛି। ପିଲାମାନେ ଆମର ସକାଳେ ଗୋପୀନାଥପୁର ସ୍କୁଲ କଲେଜ ଯାଉଛନ୍ତି, ତେଣୁ ବଡ଼ ବଡ଼ ଗାଡ଼ି ଯଦି ଯିବ ମାନେ ଏବେ ଆମର ଡ୍ରିମ୍ସ ପାଖରେ ଗୋଟେ ଝିଅକୁ ଗାଡ଼ି ଧକ୍କା ହେଇକିରି ଡମ୍ଫର ଚାପିଦେଲା, ତେଣୁ ଆମର ସେଇଟା ବହୁତ ସନ୍ଦେହ ରହୁଛି। ପିଲାମାନେ ଠିକ୍ରେ ଗାଡ଼ି ଚଲାଇ ଶିଖିନାହାନ୍ତି, ଛୋଟ ଛୋଟ ପିଲାମାନେ ବାହାରକୁ ଟ୍ୟୁସନ୍ ପାଇଁ ଯାଉଛନ୍ତି ଗୋପୀନାଥପୁର, ତେଣୁ ସେମାନଙ୍କ ଜୀବନ ପ୍ରତି ବିପଦ ଅଛି, ତେଣୁ ଆମେ ଏଇଟା ବିରୋଧ କରୁଛୁ। ସେଇଟା ବି ଠିକ୍ କଥା ଯେ ଏଇଟା ଯେଉଁ ସରକାର ଯଦି ଦେଇଛନ୍ତି ଲିଜ୍, ତେଣୁ ସରକାର ତାଙ୍କର ରାସ୍ତା କରିକି ନେଇପାରିବେ, ତେଣୁ ଏଇ ଯେଉଁ ପ୍ରାଇଭେଟ୍ ରାସ୍ତାରେ ଏଇଟା ସ୍କୁଲ ରାସ୍ତା, ଏଠି ବହୁତ ଯିବା ଆସିବା ମଠଟା ରହିଛି, ପିଲାମାନେ ଯିବା ଆସିବା କରୁଛନ୍ତି ପିଲା, ତେଣୁ ଏଠି ସରକାର ଯଦି ଚାହିଁବେ ତାଙ୍କର କେଉଁଠି ସରକାର ବାଟ କରିକି ନେଇପାରିବେ, ତେଣୁ ଏଠି ଏ ରାସ୍ତାରେ ଯଦି ଯଦି ତହସିଲଦାର ଗ୍ରାମବାସୀଙ୍କ କଥାକୁ ସମ୍ମାନ ନ ଦିଅନ୍ତି କି ଆପଣ ନିରାପତ୍ତା, ସେଇଟା ହେଇପାରିବନି, ସେଇଟା ହେଇପାରିବନି। ତହସିଲଦାର ଅଛନ୍ତି ଆମମାନଙ୍କର ସେବାରେ, ଆମମାନଙ୍କର ସେବାରେ ସିଏ ଯାହା କରିବେ, ଆମକୁ ଛାଡ଼ିକି ସିଏ ତାଙ୍କର ମନମୁଖୀ କିଛି କରିପାରିବେନି। ଆମେ ଚାହିଁଲେ, ଆମେ ଚାହିଁଲେ ଏଠି ବର୍ଷ ବର୍ଷ ଆମେ ଧାରଣା ଦେବୁ। ଆମେ ଲୋକଙ୍କର ବିରୋଧ କହୁଛୁ ଯେ ସ୍କୁଲ ରାସ୍ତା ନେଉଛନ୍ତି, ଲୋକ ବିରୋଧ କରୁଛନ୍ତି, ତେଣୁ ଲିଗାଲି ବାଟ ନେଲେ ଲୋକ ବିରୋଧ କରିବାକୁ ସାହସ କରିବେନି। ଆମେ ତ କାର୍ଯ୍ୟକ୍ରମ ଆରମ୍ଭ କରିଦେଲୁ। ଦ୍ୱିତୀୟ କଥା ହଉଛି ଇଏ ହଉଛି 37 ବି ବିରୂପା ବନ୍ଧ, ଇଏ ବନ୍ଧ ସୁରକ୍ଷା ହଉଛି ଯୋଉ ଜମନା ବାଟକୁ। କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।